କୋଣରେ ଚାଲିଛି ପେଟ ପୋଷଣ ପାଇଁ ସଂଘର୍ଷ। ଦଶ ବର୍ଷ ହେଲାଣି ଏପରି ଭାବେ ଜୀବନଯାପନ କରୁଛନ୍ତି ଲୋକେ। ନା ଅଛି ଆବାସ ଯୋଜନା, ନା ଅଛି ରାସନ କାର୍ଡ, ନା ଅଛି ଅନ୍ୟ ସରକାରୀ ଯୋଜନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଙ୍ଗଜର ଗ୍ରାମରେ। ଏମାନେ ଏଠାରେ ଲୁହା ଟିଣରେ ସାମଗ୍ରୀ ପ୍ରସ୍ତୁତ କରିବା ସହ ବିଭିନ୍ନ ଗାଁ ଗଣ୍ଡା ବୁଲି ବିକ୍ରି କରନ୍ତି। ଏପରିକି ଫାଟିଯାଇଥିବା ଷ୍ଟିଲ ପିତ୍ତଳ ସାମଗ୍ରୀ ଢଳେଇ କରି ପରିବାର ପ୍ରତିପୋଷଣ କରନ୍ତି। ବର୍ତ୍ତମାନ ଏହି କାମ ମଧ୍ୟ ଆଗଭଳି ଚାଲୁନଥିବାରୁ ଅତି ଦୟନୀୟ ଜୀବନଯାପନ କରୁଛନ୍ତି ଲୋକେ। ଆମେ ଇ ଲୋକେ ଦଶ ବର୍ଷ ହେଲା ଆଜ୍ଞା ପଞ୍ଚାୟତ ରହିଛୁ ଅଙ୍ଗନବାଡ଼ି ସେଣ୍ଟରରେ, ଲେକିନ୍ ଦଶ ବର୍ଷରୁ ଆମକେ କିଛି ନାଇଁ ହେବାର। ଆଧାର କର୍ମୀ ଆମକେ ଚାଉଲ ନାଇଁ ମିଲବାର ଆଜ୍ଞା, ମୋତେ ଭତ୍ତା ନାଇଁ ମିଲବାର, କିଛି ନାଇଁ ମିଲବାର ଆଜ୍ଞା। ଯେ ଆମକେ ଟିକେ ସହଯୋଗ କିଛି କରୁନ ଆଜ୍ଞା, ଜାଗା ଟିକେ ବି ଆମକେ ନାଇଁ ମିଲବାର ଆଜ୍ଞା। ଇ ଲୋକେ ଜାଗା ବି ନାଇଁ ନା, ଘର ଉଜରି ଗଲା ଆଜ୍ଞା। ନ ଦଶ ବର୍ଷ ହେଇଗଲାନ ଆଜ୍ଞା, ଆଧାର ପାଧାର ସବୁ ହେଲାନ, ଆମକେ କିଛି ସରକାର ତରଫରୁ ସହଯୋଗ ଗୋଟେ ନାଇଁ ମିଳୁଛି ଆଜ୍ଞା। ଆମକେ ଘର ମାଟି କ'ଣ ମିଳୁ, ଆରୁ ସିଂଝର ଗ୍ରାମକେ ତ ଆମେ ଛାଡ଼ି ନେଇ ପାରୁ ଆଜ୍ଞା। ଏଠାରେ ନଅଟି ପରିବାର ରହୁଥିଲା ବେଳେ 38 ଜଣ ସଦସ୍ୟ ରହିଛନ୍ତି। ଏମାନେ ଏକ ଗଛ ତଳେ ରୋଷେଇବାସ କରୁଥିଲା ବେଳେ ନିକଟରେ ଥିବା ଏକ ପୁରୁଣା ଭଙ୍ଗା ତଦରା ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛନ୍ତି। ସେହି ଘର ମଧ୍ୟ କାଳବୈଶାଖୀରେ ଗଛ ପଡ଼ି ଭାଙ୍ଗିଯାଇଛି। ଏବେ ଆଗକୁ ବର୍ଷା ଋତୁ ଆସୁଥିବାରୁ ଏମାନଙ୍କ ଦୁଃଖ ଆହୁରି ଦ୍ୱିଗୁଣିତ ବଢ଼ିଯିବ। ଏମାନଙ୍କୁ ପ୍ରଶାସନ ତରଫରୁ ଦୃଷ୍ଟି ଦେଇ ଆବଶ୍ୟକ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ଏତେ ଏତେ ଦିନ ହେଲାନେ ଆମର ଆଧାର ମନେ ହେଇଛେ, ଆର୍ ଏନ୍ତା ଇ ଚାଉଲ ନାଇଁ ମିଲବାର୍ କି କିଛି ନାଇଁ ମିଲବାର୍। ତୁମେ ନମସ୍କାର କରୁଛେ, ଆମକେ ଟିକେ କେନ ଦୟା କରି କରି ଜାଗା କନେ ଦିଅ। ସେମାନେ ଆଜିକି ଦଶ ବର୍ଷ ହେଲା ଇ ଗାଁନେ ଅଛନ୍, କି ମାନେ ସାମାନ ପତ୍ର ବନେଇକି ବିକୁଛନ୍, କିନ୍ତୁ ସେ ସାମାନ ପତ୍ର ବି ନେଇ ଚଲବାର୍। ଇଟା ଅସାର ମାସେ ଆସିଗଲା ନା, ଏମାନେ ପୁରୁଣା ସରକାରୀ ଭଙ୍ଗା ଘର ଗୋଟେ ରହିଛନ୍, ଆଉ ଏ ଗାଁନେ ଜୀବନଯାପନ କରୁଛନ୍। ସେମାନଙ୍କର ଗାଁରେ ଆଧାର କାର୍ଡ଼ ମଧ୍ୟ ହେଇଗଲା ନା, କିନ୍ତୁ ସରକାର ଆଉ କିଛି ନଜର ନାଇଁ ଦେଖବାର। ଏମାନଙ୍କେ ଖାଲି ଆଧାର କାର୍ଡ଼ ଗୋଟେ ହେଇଛେ, ରାସନ କାର୍ଡ଼ ନାଇଁ ହେବାର, କି ଘର ପାଇଁ କିଛି ସୁଯୋଗ ନାଇଁ ମିଳିବ। ସରକାରୀ ଯୋଜନାରେ ସାମିଲ ପାଇଁ ପ୍ରଶାସନକୁ ଏମାନେ ଅନେକ ଥର ଗୁହାରି କଲେଣି, ହେଲେ ଶୁଣୁନି ପ୍ରଶାସନ। କେବେ ମିଳିବ ଗ୍ରାମବାସୀଙ୍କୁ ସରକାରୀ ସୁବିଧା, ତାକୁ ହିଁ ଅପେକ୍ଷା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣା, ଅର୍ଗସ ନ୍ୟୁଜ୍।